महिलाଙ୍କୁ ପ୍ରତି ମାସ 2000 ଟଙ୍କା ଏବଂ ଗରିବଙ୍କୁ 100 ଗଜ ଜମି ହରିଆଣାରେ କ୍ଷମତାକୁ ଆସିଲେ ଏହା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ଉପସ୍ଥିତିରେ ଦିଲ୍ଲୀର ଏଆଇସିସି ମୁଖ୍ୟାଳୟରେ ହରିଆଣା ବିଧାନସଭା ନିର୍ବାଚନ ପାଇଁ ଦଳର ଗ୍ୟାରେଣ୍ଟି ପତ୍ର ଜାରି ହୋଇଛି ଏହି ଅବସରରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେନୁଗୋପାଳ ହରିଆଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ଏବଂ ହରିଆଣା କଂଗ୍ରେସ ମୁଖ୍ୟ ଉଦୟ ଭାନ୍ ଉପସ୍ଥିତ ରହିଥିଲେ କଂଗ୍ରେସ ଏହାର ମ୍ୟାନିଫେଷ୍ଟୋରେ 7ଟି ବଡ଼ ଗ୍ୟାରେଣ୍ଟି ଦେଇଛି ରାଜ୍ୟର ବିକାଶ ତଥା ଜନକଲ୍ୟାଣ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି କଂଗ୍ରେସ 18ରୁ 60 ବର୍ଷ ବୟସ ମଧ୍ୟରେ ସମସ୍ତ ମହିଳାଙ୍କୁ ମାସକୁ 2000 ଟଙ୍କା 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି ଏହା ବାଦ୍ ବୃଦ୍ଧ ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ 6000 ଟଙ୍କା ପେନ୍ସନ୍ ମଧ୍ୟ ଘୋଷଣା କରିଛି ଦଳ ସରକାରୀ ବିଭାଗରେ ବର୍ଷକୁ 2 ଲକ୍ଷ ନିଯୁକ୍ତି ନିଶ୍ଚିତ କରିବା ସହିତ ଚିରଞ୍ଜୀବୀ ଯୋଜନା ଅଧୀନରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 100 ୟାର୍ଡ଼ର ମାଗଣା ପ୍ଲଟ୍ ଏବଂ ସ୍ଥାୟୀ ଘର ଯୋଗାଇବା ପାଇଁ ଦଳ ପ୍ରତିଶ୍ରୁତି ଦେଇଛି अलग अलग वर्गों के लिए किए हैं सात सिक्योरिटी वो दी हमने गारंटी दी है महिलाओं के लिए दी है यूथ के लिए दी है किसान के लिए दी है ये कर्मचारियों के लिए दी है सात दी हमने अलग अलग तो बीजेपी कह रही है कि सरकार आ रही है क्या कांग्रेस की जो वादे पूरे होंगे बिल्कुल बिल्कुल बीजेपी जा रही है कांग्रेस आ रही है देखिए मैंने पहले भी इस शब्द को कहा था कि जो सरकार 55 साल 60 साल सत्ता के अंदर रही हो और उसको वोट लेने के लिए गारंटी देनी पड़ जाए फिर उस गारंटी के ऊपर विश्वास नहीं है क्योंकि कांग्रेस घोषणा करती है कांग्रेस रेवड़ियां बांटने का काम करती है परंतु देती कुछ भी नहीं है ये कांग्रेस का जो घोषणा पत्र है इस प्रकार का है कि घास तो डाल लो इसके पास पर दूध नहीं देती है